ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କର ପ୍ରିୟ ଶ୍ୟାମ ଭାଇ ଆଉ ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ କାଳିଆ ଭରସାକୁ। ସ୍ୱାଗତ କରୁଛି ମୁଁ ପୁଣି ଆପଣମାନଙ୍କୁ ଏକ ନୂତନ ଭିଡିଓକୁ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଚାଷୀ ଭାଇମାନେ, ଗୋଟିକ ପରେ ଗୋଟିଏ ମୁସ୍କିଲ ଆପଣମାନଙ୍କ ପାଇଁ ଆସୁଛି, ଯାହାଦ୍ୱାରା କି ଆପଣମାନେ ପିଏମ କିଷାନର ସମସ୍ତ କିସ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇପାରୁନାହାନ୍ତି। କଣ କଣ ମୁସିବତ, କେଉଁ କେଉଁ ଅସୁବିଧା ଆପଣମାନଙ୍କୁ ସମ୍ମୁଖୀନ ହେବାକୁ ପଡୁଛି ଏବଂ ସେ ବିଷୟରେ ଆପଣମାନେ ଜାଣି ନଥିବାରୁ ଆପଣମାନଙ୍କ ପାଇଁ ସେହି ସବୁ କିସ୍ତି ଗୁଡ଼ିକ ବନ୍ଦ ହେଇଯାଉଛି। ଯେତେ ଦିନ ପର୍ଯ୍ୟନ୍ତ ଆପଣମାନେ ସମାଧାନ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ପିଏମ କିଷାନର କିସ୍ତି ଗୁଡ଼ିକ ବନ୍ଦ ଅଛି। ମୁଁ ଆଗରୁ କହିଥିଲି ଆପଣମାନଙ୍କୁ, ଆପଣମାନଙ୍କର FTO problem, RFT problem, land seeding problem, ଆପଣଙ୍କର ଇ କେୱାଇସି ପ୍ରୋବ୍ଲେମ ଏବଂ କେୱାଇସି ସହିତ ଲ୍ୟାଣ୍ଡ ସିଡିଂ ପ୍ରୋବ୍ଲେମ ମଧ୍ୟ ମୁଁ ଆପଣମାନଙ୍କୁ ତାର ସମାଧାନ କହିଛି। ସେଗୁଡ଼ିକୁ ପୁନର୍ବାର କହି ଆଉ ସମୟ ନଷ୍ଟ କରିବାକୁ ମୁଁ ଆପଣମାନଙ୍କୁ ଚାହୁଁନାହିଁ। ତ ଫ୍ରେଣ୍ଡସ୍, ଯଦି ମୋର ଭିଡିଓ ଆପଣମାନଙ୍କୁ ଭଲ ଲାଗୁଛି, ସେଥିପାଇଁ ମୋର ଭିଡିଓକୁ ଗୋଟେ ଗୋଟେ ଲାଇକ୍ ଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ କରିନଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଗାଇଜ୍, ଚାଲନ୍ତୁ, ଆଜିର ନୂଆ ମୁସିବତ କଣ ଅସୁବିଧା ଥିବାରୁ ଆପଣମାନେ ପିଏମ କିଷାନର 19ତମ କିସ୍ତି ମଧ୍ୟ ପାଇପାରିବେ ନାହିଁ, ସେ ବିଷୟରେ ଆମୂଳଚୂଳ ଭାବରେ ବର୍ଣ୍ଣନା କରିବା ଏବଂ ତାର ସମାଧାନର ବାଟ ମଧ୍ୟ ବାହାର କରିବା। ତ ଗାଇଜ୍, ଆସନ୍ତୁ ଆଜିର ଭିଡିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ସମୟ ହେଇଯାଇଛି, ପିଏମ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ଆପଣମାନଙ୍କ ଖାତାକୁ ସିଧା ଡିବିଟି ହେବାକୁ ଯାଉଛି। ଆସନ୍ତା ଫେବୃଆରୀ ମାସରେ ଆପଣମାନଙ୍କୁ 19ତମ କିସ୍ତି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣମାନଙ୍କୁ ପିଏମ କିଷାନ ସିଧା ଡିବିଟି କରିବେ 2000 ଟଙ୍କା। ଏଥି ପୂର୍ବରୁ କିଛି ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନଙ୍କର କିଛି କିଛି ପ୍ରୋବ୍ଲେମ ଅଛି। ସେ ପ୍ରୋବ୍ଲେମକୁ ସେମାନେ ସଲ୍ଭ କରିନଥିବାରୁ ଆଜି ପର୍ଯ୍ୟନ୍ତ ପ୍ରାୟ ଏକ ବର୍ଷ ହବଣି ତିନୋଟି ଚାରିଟି କିସ୍ତି ମଧ୍ୟ ସେମାନଙ୍କର ବନ୍ଦ ଅଛି। ମୁଁ କହିଛି ମୋର ପୂର୍ବ ଭିଡିଓରେ, ଆପଣମାନେ ଇ କେୱାଇସି ଆପଣଙ୍କ ନିଜ ମୋବାଇଲରେ କରିପାରିବେ। କେୱାଇସି ଅର୍ଥାତ୍ ଡିବିଟି ବା ଏନପିସିଆଇ ନିଜ ଖାତା ଥିବା ବ୍ୟାଙ୍କକୁ ଯାଇ ଆଧାର ସଂଯୋଗ କରିବେ ଏବଂ ଲ୍ୟାଣ୍ଡ ସିଡିଂ ପ୍ରୋବ୍ଲେମ ଯଦି ଆପଣଙ୍କର ଅଛି, ତାହେଲେ ଆପଣମାନେ ମୋ କୃଷକ ପୋର୍ଟାଲରେ ଜମି ଜମା ତଥ୍ୟ ଦେଇ ରେଜିଷ୍ଟ୍ରେସନ କଲେ ସେ ସମାଧାନ ମଧ୍ୟ ହୋଇଯିବ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳିଛି, ଅନେକ ଚାଷୀ ଭାଇମାନେ ମଧ୍ୟ ମୋତେ ନିଜର ପ୍ରୋବ୍ଲେମ ବିଷୟରେ ଜଣାଇଛନ୍ତି କି ଏହା ସତ୍ୟ ଯେ ଯଦି ଆପଣମାନଙ୍କର ଷ୍ଟାଟସରେ ଶୋ କରୁଛି କି "Your mobile number is duplicate or invalid, please update your mobile number", ତାହେଲେ ଏ ଏକ ନୂଆ ମୁସିବତ ଆପଣମାନଙ୍କ ପାଇଁ ଆସିଛି। ପ୍ରାୟ ଏଇଭଳି ଅସୁବିଧା ତିନୋଟି କିସ୍ତି ହେବ କିମ୍ବା ଦୁଇଟି କିସ୍ତି ହେବ ଆପଣମାନଙ୍କୁ ସମ୍ମୁଖୀନ ହେବାକୁ ପଡୁଛି। ଧ୍ୟାନ ଦେଇ ଶୁଣନ୍ତୁ, ଭଲ ଭାବରେ ମନ ଦିଅନ୍ତୁ ଏବଂ ଦୟାକରି ଭିଡିଓକୁ 2 ମିନିଟ 5 ମିନିଟ ସମୟ ଦେଇ ସମ୍ପୂର୍ଣ୍ଣ ଦେଖନ୍ତୁ। ତାହେଲେ ଆପଣଙ୍କୁ ସମାଧାନ କରିବା ପାଇଁ କୋଉଠିକି ଯିବାକୁ ପଡିବ ନାହିଁ। ଆପଣମାନେ ନିଜେ ମଧ୍ୟ ଏ ବିଷୟରେ ସମାଧାନ କରିପାରିବେ କିମ୍ବା ଜନସେବା କେନ୍ଦ୍ରରେ ସମାଧାନ କରିପାରିବେ। ତେବେ କଣ ସେ ଅସୁବିଧା, କିଭଳି ସମାଧାନ କରିବା, ଆସନ୍ତୁ ଜାଣିବା। ଚାଷୀ ଭାଇମାନେ, ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଏ ଯେଉଁ ନୂଆ ମୁସିବତ, ଏ ଯେଉଁ ନୂଆ ଅସୁବିଧା ଆପଣମାନଙ୍କୁ ସମ୍ମୁଖୀନ ହେବାକୁ ପଡୁଛି, ତାହା କେବଳ ଆପଣମାନେ ସୁଭଦ୍ରା ଯୋଜନା ପାଇଁ ହଇରାଣ ହରକତ ହେବାକୁ ଯାଉଛନ୍ତି। କାରଣ ଆପଣଙ୍କ ଆଧାରରେ ଥିବା ମୋବାଇଲ ନମ୍ବର, ଆପଣଙ୍କର ଆଧାରରେ ଥିବା ରେଜିଷ୍ଟର୍ଡ ମୋବାଇଲ ନମ୍ବର ଆପଣମାନେ ସୁଭଦ୍ରା ଯୋଜନା ପାଇଁ ଅନେକ ଚାଷୀ ଭାଇମାନେ ସେଇ ନମ୍ବରକୁ ନିଜର ସ୍ତ୍ରୀ ବା ପରିବାରର 18 ବର୍ଷରୁ ଅଧିକ କେଉଁ ବ୍ୟକ୍ତିକୁ ଦେଇଛନ୍ତି ବା ସେମାନଙ୍କ ଆଧାରରେ ସେଇ ନମ୍ବରକୁ ଯୋଡ଼ିଛନ୍ତି। ଏହା ହେଉଛି ଏକ ବଡ଼ ଅସୁବିଧା। ସୁଭଦ୍ରା ଯୋଜନା ପାଇବା ପାଇଁ। ଆପଣମାନଙ୍କ ମିସେସ୍ ମାନେ ଯେତେବେଳେ କେୱାଇସି କରିଛନ୍ତି, ଇ କେୱାଇସି କରିଛନ୍ତି, ସେଇ ନମ୍ବର ହିଁ ଅପଡେଟ ସେମାନଙ୍କର ହେଇଯାଇଛି। ଯେହେତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସେଇ ନମ୍ବର ଏବଂ ଆପଣଙ୍କ ମିସେସର ବ୍ୟାଙ୍କ ଆକାଉଣ୍ଟରେ ସେଇ ନମ୍ବର, ତେଣୁ ସେମାନେ କେୱାଇସି କରିଦେବା ପରେ ଆପଣମାନଙ୍କୁ ଡୁପ୍ଲିକେଟ ମୋବାଇଲ ନମ୍ବର ବା ଏକ୍ସପାୟାରିଜ ଲେଖୁଛି। ତାହେଲେ ଏହାକୁ ସମାଧାନ କରିବା କେମିତି? ମନେ ରଖନ୍ତୁ, ଆପଣଙ୍କ ଆଧାର କାର୍ଡରେ ଥିବା ଫୋନ ନମ୍ବରକୁ ଆଉ କୌଣସି ଆଧାର କାର୍ଡରେ ସଂଯୁକ୍ତ କରନ୍ତୁ ନାହିଁ। ହଁ, ଆପଣମାନେ ସଂଯୁକ୍ତ କରିପାରିବେ, ଯଦି ଆପଣମାନଙ୍କର ପିଲାମାନଙ୍କର 18 ବର୍ଷରୁ କମ ବୟସ ହୋଇଥିବ, ସେମାନଙ୍କ ଆଧାରରେ ଆପଣମାନେ ସେଇ ମୋବାଇଲ ନମ୍ବରକୁ ଆଡ୍ କରିପାରିବେ। କାରଣ ସେମାନଙ୍କର ଆକାଉଣ୍ଟସରେ, ସ୍କୁଲ କଲେଜରେ ଦରକାର ହେଉଥିବା ଆକାଉଣ୍ଟସରେ ଆପଣ ସେଇ ନମ୍ବର ଯୋଡ଼ିଥିଲେ, ଯେହେତୁ ସେମାନେ ମାଇନର, ତେଣୁ ଆପଣମାନେ ତାର ଗାର୍ଡିଆନ ହିସାବରେ ଥାଆନ୍ତି, ତେଣୁ ସେଥିରେ କୌଣସି ଅସୁବିଧା ହୁଏ ନାହିଁ। କିନ୍ତୁ ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ ବ୍ୟାଙ୍କରେ ସେମାନଙ୍କର ଖାତା ଅଛି, ଆପଣଙ୍କ ଆଧାରରେ ଥିବା ମୋବାଇଲ ନମ୍ବରକୁ ଯଦି ଅନ୍ୟମାନଙ୍କୁ ଦିଆଗଲା, ଅନ୍ୟମାନଙ୍କ ଆଧାରରେ ସଂଯୁକ୍ତ କରାଗଲା, ତେବେ ଏହା ଇନଭାଲିଡ ବା ଡୁପ୍ଲିକେଟ ମୋବାଇଲ ନମ୍ବର ଆପଣଙ୍କ ଷ୍ଟାଟସରେ ଶୋ କରିବ। ଭୁଲରେ ଆପଣ କଦାପି ଆପଣଙ୍କ ଆଧାରରେ ଥିବା ମୋବାଇଲ ନମ୍ବରକୁ ଅନ୍ୟମାନଙ୍କୁ ଦିଅନ୍ତୁ ନାହିଁ। ଅନ୍ୟମାନଙ୍କ ଆଧାରରେ ଆଉ ଏକ ଫୋନ ନମ୍ବର ଦିଅନ୍ତୁ ଏବଂ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ସେମାନଙ୍କର ସେଇ ନମ୍ବରକୁ ଦିଅନ୍ତୁ। ଆପଣଙ୍କ ମୋବାଇଲ ନମ୍ବର, ଆପଣଙ୍କ ଆଧାରରେ ଥିବା ମୋବାଇଲ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା ମୋବାଇଲ, ଏ ସମସ୍ତ ଜିନିଷ ଏବଂ ଆପଣ ଇ କେୱାଇସି କରିଥିବା ମୋବାଇଲ, ଏ ତିନୋଟି ଜିନିଷ ଗୋଟିଏ ନମ୍ବର ରଖିବା ଉଚିତ। ଏହା ଅନ୍ୟ କାହାକୁ ଦେବା ଉଚିତ ନୁହେଁ। ଏହାର ସମାଧାନ କରିବାକୁ ହେଲେ ଆପଣମାନେ ପିଏମ କିଷାନକୁ ଯାଇ ସେଇ ପୋର୍ଟାଲରେ ଅପଡେଟ ମୋବାଇଲ ନମ୍ବରକୁ କ୍ଲିକ୍ କରି ଆପଣମାନେ ଅନ୍ୟ ଏକ ମୋବାଇଲ ନମ୍ବର ଦେଇ ଆପଣଙ୍କ ଷ୍ଟାଟସକୁ ଓକେ କରିବେ। ଏବଂ ମନେ ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ମିସେସ୍ ବା ଅନ୍ୟ କାହାର ଆକାଉଣ୍ଟରେ ଆପଣଙ୍କର ମୋବାଇଲ ନମ୍ବର ଥିଲେ ତାହାକୁ ତୁରନ୍ତ ଚେଞ୍ଜ କରିବେ ଏବଂ ସେଇ ନମ୍ବରକୁ ସେଇମାନଙ୍କ ଆଧାରରେ ସଂଯୁକ୍ତ କରିବେ। ଏହା ହେଲେ ଆପଣମାନେ ନିଶ୍ଚିତ ଭାବରେ 19ତମ କିସ୍ତି ପାଇବା ସହିତ ପିଛିଲା କିସ୍ତି, ଯେଉଁ କିସ୍ତି ଗୁଡ଼ିକ ଆପଣମାନେ ଏହି ପ୍ରୋବ୍ଲେମରୁ ପାଇନାହାନ୍ତି, ନିଶ୍ଚିତ ପାଇବେ। ଏଥିରେ କୌଣସି ସନ୍ଦେହ ନାହିଁ। ମନେ ରଖନ୍ତୁ, ଆପଣମାନେ 19ତମ କିସ୍ତି ପିଏମ କିଷାନର ଫେବୃଆରୀ ମାସରେ ପାଇବାକୁ ଯାଉଛନ୍ତି। ଏହା ପୂର୍ବରୁ ଆପଣମାନେ ଏହି ପ୍ରୋବ୍ଲେମକୁ ତୁରନ୍ତ ସଜାଡ଼ି ନିଅନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଶା କରୁଛି, ନିଶ୍ଚିତ ଭାବରେ ମୋର ଏହି ଭିଡ଼ିଓ ଆପଣମାନଙ୍କ କାମରେ ଆସିବ ଏବଂ ଆପଣମାନେ ନିଶ୍ଚିତ ଭାବରେ 19ତମ କିସ୍ତି ପାଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ ରହୁଛି। ଚାଷୀ ଭାଇମାନେ, ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ। ଜୟ ଯବାନ, ଜୟ କିଷାନ। ନମସ୍କାର।